ମୁଁ ହଉଛି ମଦନ ମୋହନ 10 ଦଳ କମିଟିର ସମ୍ପାଦକ। ଏ ଗାଁରେ ଗୋଟେ ମେଳନ କରିବା ପାଇଁ ବହୁ କାଳରୁ ଆମ ଗ୍ରାମବାସୀ ମାନେ ଚେଷ୍ଟା କରିଛନ୍ତି। ବହୁ ଚେଷ୍ଟା ଫଳରେ ଗୋଟେ ଜାଗା ବି ସେମାନେ ରଖିଥିଲେ, ହେଇପାରୁନଥିଲା ବହୁ ଚାପରେ। କାରଣ ଆମ ଗାଁ ଗୋଟେ ଛୋଟ ଗାଁ ନା, ଆପଣ ମାନେ ଜାଣିଥିବେ। ଭଗବାନପୁର, ଆମ ଗାଁ ହେଲା ଭଗବାନପୁର। ମୁଁ ଏ ମାଟିର ପୁଅ। ମତେ ଡାକିଲେ ପିଲାମାନେ, କହିଲେ ଆରେ ଭାଇ ଗୋଟା ମେଳନ କରିବା। ଭଲ କଥା, ଯଦି ଡାକୁଛନ୍ତି ମୁଁ ଗଲି। ମେଳନଟି ଗାଁର ସହମତି ନେଇ, ଛୋଟ ବଡ଼ ସମସ୍ତଙ୍କ ଠାରୁ ସହମତି ନେଇ ଆମେ ଗୋଟେ ମେଳନ କଲୁ। ସେଇଠୁ ତ ଯୋଉମାନେ ଚାହୁଁନଥିଲେ ଆମ ଗାଁରେ ମେଳନ ନ ହଉ, ସେଇମାନେ ବିରୋଧ। ଆଉ ଯାହାର ସ୍ୱାର୍ଥରେ ହାନି ହବ, ସେମାନେ ଗାଁ ଲୋକ। ଯଦିଓ ତାଙ୍କ ସ୍ୱାର୍ଥରେ ହାନି ହେବ, ସେ ଆମ ଗାଁ ଲୋକ ନୁହଁ। ଆମର ଏଇଟା ଦିଟା ଗାଁ, ପାତ୍ରପଡ଼ା ଭଗବାନପୁର, ଗୋଟେ ଭାଇଚାରାର ଗାଁ। ଆପଣ ଯଦି ଚିନ୍ତା କରିବେ, ମୁଁ ଏ 23 ତାରିଖ ଦିନ ଗୋଟେ ମିଟିଂ ଥିଲା ସ୍କୁଲରେ, ମୁଁ ଯାଇଥିଲି। ମୁଁ ଯାଏନି ଏଇଥିପାଇଁ, ମୋ ଉପସ୍ଥିତିଟା କେତେ ଲୋକ ସହ୍ୟ କରିପାରନ୍ତିନି। କାରଣ ମୁଁ ଗୋଟେ ସାଧାରଣ ନିରୀହ ଅଖା ନାହିଁ ବିରି ନାହିଁ ପିଲା। ସେଥିପାଇଁ ମୋ ଉପସ୍ଥିତିଟା କେହି ସହ୍ୟ କରିପାରନ୍ତିନି। ସେଥିପାଇଁ ମୁଁ ପ୍ରାୟ ଯାଏନି, ଯୋଉଠି ଡକରା ନଥାଏ ମୁଁ ଯାଏନି। ଦାୟିତ୍ୱ ତ ଦେଲେ ମୁଁ ତୁଲଉଛି। ଗ୍ରାମବାସୀଙ୍କୁ ଆପଣ ପଚାରିବେ, ମତେ ଯୋଉ ଦାୟିତ୍ୱ ଦେବେ ମୁଁ ନିଶ୍ଚିନ୍ତ ମନ ପ୍ରାଣ ବଳ ସବୁ ଲଗେଇକି ଦେଇପାରିବି। କାହା ଉପରେ? ସେ ଯୋଉ ମୋ ବିରୁଦ୍ଧରେ ସେଦିନ ମୁଁ ଗୋଟେ ବାଇଟ୍ ଦେଲି, ଆମ ଗାଁର ଯୋଉ ଗାଁର କଥା, ମାଟିର କଥା, ସେଇ କଥା ବିଷୟରେ କହିବାରୁ ମତେ ସେମାନେ ବିଭିନ୍ନ ପ୍ରକାର ସେ ଗୋଟେ ବାଇଟ୍ରେ କହିଛନ୍ତି। ସେ ମୋର ସାନ ଭାଇ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ପାଟ୍ସାଣୀ ଶମ୍ଭୁ, ସେ ମତେ କହିଛି ମୁଁ ପାଗଳ। ଆଉ ମୋ କଥାରେ କିଛି ଭ୍ୟାଲୁ ନାହିଁ। ମତେ ଗାଁ ଲୋକ ଯୋଉ କରିଛନ୍ତି, ଯୋଉ ଦାୟିତ୍ୱ ଦେଇଛନ୍ତି, ଆମ ଗ୍ରାମବାସୀଙ୍କୁ ପଚାରିବେ। ଭଗବାନପୁର ମାଟି ମା କହିବ, ମୋ ମା କହିବ, ମୋ ଗାଁ କହିବ ମୋର କଥା। ମୁଁ ପାଗଳ କି ଭଲ? ନିଶ୍ଚିନ୍ତ ମାଫିଆ ମୁକ୍ତ ହେଲେ ଦି ଗାଁ ଏକାଠି ହବ। ଆମ ଦି ଗାଁ ଏକାଠି। ସ୍କୁଲରୁ ଆପଣ ସ୍କୁଲର ପରିଚୟ ଜାଣିଛନ୍ତି ନା ନାଇଁ? କ'ଣ ଲେଖା ହେଇଛି ସେଠି କହୁନାହାନ୍ତି? ଭଗବାନପୁର ପାତ୍ରପଡ଼ା। କାହିଁକି ଲେଖା ହେଇଛି? ଦି ଗାଁର ଏକାଠି ପାଇଁ ତ ଆମେ ବିଶ୍ୱାସ କରୁ। ମୋର ବାବା ଯିଏ ଅଛନ୍ତି, କିଏ? ବାଲଙ୍କେଶ୍ୱର ମନ୍ଦିର। ତାଙ୍କର ସ୍ଥାନ ଦିନରେ କୋଉଠି? ମନ୍ଦିରରେ। ରାତିରେ କୋଉଠି? ମଶାଣିରେ। ସେ ଗାଁରେ ମନ୍ଦିର ହେଲେ ମୋ ଗାଁରେ ମଶାଣି। ପାତ୍ରପଡ଼ାରେ ମନ୍ଦିର, ମୋ ଗାଁରେ ମଶାଣି। ଇଏ ହଉଛି ଦି ଗାଁର ସମ୍ପର୍କ। କିଛି ମାଫିଆ ଦଲାଲି, ଯୋଉମାନେ ତାଙ୍କୁ ପଇସାର ଲୋଭ, ପଇସାର ଭୋକ, ପାଗଳ ସେମାନେ, ବଡ ପାଗଳ। ମତେ ସେ କହୁଛନ୍ତି ପାଗଳ, ସେ ହଉଛନ୍ତି ବୃଦ୍ଧ ପାଗଳ। ମୁଁ ସତରେ ପାଗଳ। ମୋ ସାନ ଭାଇଟା କହିଛି ମାନେ ମୁଁ ଆଉ ମିଛ କହିଛି? ଯାହା କହିଛି ସବୁ ସତ କଥା କହିଛି। ମୁଁ ସତରେ ପାଗଳ। ମୁଁ ଗାଁ ମାଟି ପାଇଁ ପାଗଳ, ମୋ ମା ମାଟି ପାଇଁ ପାଗଳ। ମୁଁ ପଇସା ପାଇଁ ପାଗଳ ନୁହଁ, ମୁଁ କ୍ଷମତା ପାଇଁ ପାଗଳ ନୁହଁ। ସମସ୍ତେ ଅଛନ୍ତି, କିନ୍ତୁ ସାମ୍ନାରେ କିଏ ଠିଆ ହବ? ସବୁ ବଳ। ଆମ ଗାଁରେ ସେଦିନ ବାଇଟ୍ରେ ଦେଖିଥିବେ, ମୁଁ କହିଛି ବିଭିନ୍ନ କଥା କରିଛନ୍ତି, ବିଭିନ୍ନ କଥା, ଅକଥନୀୟ ଅତ୍ୟାଚାର। ଯେତେବେଳେ ଗୋଟେ ସାଧାରଣ ଲୋକ ଉପରେ ଅତ୍ୟାଚାର ହୁଏ, ମୋ ଦେହରେ ନିଆଁ ଚାଲିଯାଏ। ସେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି ଆମ ଗାଁ ପ୍ରତି। ଆଉ କିଏ କହିବ? ସଂସାର ସମସ୍ତଙ୍କର ଅଛି, ତାଙ୍କ ପାଖେ ସବୁ ପ୍ରକାର ପାୱାର ଅଛି। ଆମ ନାଁରେ ବହୁତ କଥା କରିଛନ୍ତି, ମିଛ କେସ୍ ଦେଇଛନ୍ତି, ମେଳନ ବନ୍ଦ କରିଦେବେ ବୋଲି କରିଛନ୍ତି। ମେଳନକୁ ଆସିନାହାନ୍ତି। କର୍ପୋରେଟର ହେଲା ପରେ 5 ବର୍ଷ ପରେ ଆମେ ତାଙ୍କୁ ଆମ ଅନୁଷ୍ଠାନ ଡାକି ତାଙ୍କୁ ବାରଣ କରିଥିଲୁ। ଯେତେବେଳେ ଆମକୁ ହଇରାଣ କଲେ ବହୁତ କଥା। ଭାଇ ଆପଣ ଯାହା ପଚାରିବେ, ସିଏ ଗୋଟେ ଖଜୁରୀ ଗଛ, ତାର ଯୋଉଠି ମୋ ହାତ ମାରିବି ସେଠି ପାହାଚ। କିଛି ଉନ୍ନତି ନାହିଁ। ଆପଣ କହୁନାହାନ୍ତି କୋଉଠି ଉନ୍ନତି କାମ ଅଛି? ମତେ କାହିଁ ମୋ ଆଖି ଦେଖାଯାଉନି। ଆମ ଗାଁ ମେଳନ ପଡ଼ିଆ ମଶାଣିରୁ ଗଛ ହାଣି ରୋଡ ନେଲେ ତାଙ୍କ ଫାଇଦା ପାଇଁ। ରୋଡ ଘାଟ ହେଲେ ତାଙ୍କର ପଇସା ବଢିବ ନା। ଆରେ ତାଙ୍କ ପାୱାର ପାଇଁ ସେ ସବୁ କିଛି କରିପାରନ୍ତି। ସେମାନେ ମୋ ପ୍ରତି ବିପଦ। 2 ଦିନ ହେଲା ଖାଲି ଟିନ୍ ଏଜ୍ ଛୁଆ ଗୁଡା ମୋ ଘର ଚାରିପଟେ ବୁଲୁଛନ୍ତି। ଟିନ୍ ଏଜ୍ ଛୁଆ ଯାହା କରିବେ। ଆପଣ ଟିନ୍ ଏଜ୍ ଛୁଆଙ୍କୁ ଦେବେ କ'ଣ? ପେନ୍ ଦେବା କଥା, ଶିକ୍ଷା ଦେବା କଥା।
जदि तांकर बंदूक धरियार अच्छी मु आपणक माध्यम कहूची पिला शिखातु सी जाकि बॉर्डर रे बंदूक धरवे गाँ भितर आउ सी जो कर कौन युव बाहिनी सेटा तो मत देखा जाए समस्त की देखा जाए आपड़ जब इनक्वारी कर देखिपर आपण तो सारथी भाव कथा उठे पारे बाहर कर सब कथा आप चतुर्थ स्तंभ सब किसी करेंगे से जो युव बाहिनी कथा कहना सेटा सी तैयारी कर गुंडा बाहिनी सेटा गुंडा बाहिनी जो मैंने दशम पाठ पढ़े तापर जीवे गुंडा हे समाधान हो पारे निश्चिंत माफिया मुक्त हेले दी गाँ एकाठी निश्चिंत समाधान सब समस्या कौटी समाधान ना जो आरंभ से शेष कौटी समाधान ना समाधान मु मीडिया माध्यम चाहूँगी आम गाँव में जिते अत्याचार होती जिते केस सब केस गोटे तदंत हो तदंत आ द्वितीय कथा आम गाँव बहुत दुख आम गाँ गोटा धनीशाली गाँ किंतु आमे सब गरीब आमे कोटी मागी खिया मो पिला मो गाँ मागी खिया मो गाँव कोटी कोटी टंका आम पिला को जदि किए 100 टंका दौची से केते लक्ष नहीं थो तार हिसाब नहीं केते लक्ष टंका नहीं थो ए माटी रू तार हिसाब नहीं आमर यही गोटे पिला देख एटिक आसू तू आइलु यही पिलाटी काम कर डीएन मॉल रे आमर आउरी गोटे दाबी आम गाँ आम अस्मिता आम स्वाधीनता ये आमर प्रथम दाबी रहिबो आम गाँव में जिते सरकारी अनुष्ठान अच्छी सब अनुष्ठान रे भगवानपुर ना लिखा हम जो यौथ परिवार कथा आप शुणिथे यौथ परिवार बड़ा बापा दादा भाई सब यौथ परिवार आज तो यौथ परिवार नहीं से यौथ परिवार दुहाई दे बड़ा बापा आमर सब संपत्ति लुटुच आमे बड़ा बापा ठू भिन्न हवा चाहूँ संपत्ति रे किंतु आत्मा रे नुह समस्ते नुहति माफिया जार माफिया दरकार दमन करने सैन्य बाहिनी दरकार मो पाखे आज्ञा किसी ना आपण मान मोर अस्त्र हे पेन मोर अस्त्र मोर आ कि ना मोर अखा ना बिरी ना कि ना तदंत कर मु स्कूल प्रेसिडेंट अच्छी केमती मीटिंग हुए मु जानी सान भाई तो हम सी आ बेसी कौन कहवा आपणकर जिते बड़े इच्छा हम आसबे कहे आउ गोटे कथा शुणी दिंतु आम आम गाँव में आउ गोटे आम गाँव में नेता भ्रूण हत्या हुए पिला सब फटो हो जाती कंप्यूटर कार इच्छा है मोटा नेता है फटो मारि से सब फटो हो जाती कंप्यूटर जहा हूँ आमर गोटे सान भाईटे आज नेता है विक्रम विषयी आज ए सबूर शिरोधार सीए ताकू मु धन्यवाद दौची से आज लड़ी पारुची आमे ता सांगे अच्छु तापरे मु मो सान भाई कही जो ढाल मते ढाल करी नहीं स्कूल रे छाड़िले ढाल पाइक पुओ कही परिबो से पाइक पुओर वार्ता मु आमर जो जिला सभापति अच्छा कहवा कथा नुह राजनीति कथा किंतु कहूँ जेहेतु आम पिला साथी से ठिया होती से दिन ठू मिछ केस आम पिला ना होनी पाइक पुओर कथाटा मु लुलु भाई ठू शुणिली कथार जना पड़ा सी गोटा पाइक पुओ ढाल कथाटा आपण मैंने जानीथे ढालर काम कौन ढाल रक्षा कर कहार क्षति कैनि जिते तरुआल धार जिते जहाँ ढाल अटकब ढालर काम मु ढाल कर मत दीर्घ 10 वर्ष है ढाल कर गाँ लोक जदि ढाल कर ढाल हेबी ना अलग कहबी।